ହ୍ୟାଲୋ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଖାଦ୍ୟର ଶ୍ରେଣୀ ବିଭାଗ ସମ୍ବନ୍ଧରେ ଆଲୋଚନା କରିବା। ଆମେ ସବୁଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ଭାତ, ଡାଲି, ତରକାରୀ, ବିଭିନ୍ନ ପ୍ରକାର ପନିପରିବା, ଚିନି, ଛେନା, କ୍ଷୀର, ଚୁଡ଼ା, ପିଜୁଳି, କମଳା ଇତ୍ୟାଦି। ତେବେ ଏହି ଖାଦ୍ୟ ଗୁଡ଼ିକର ଉତ୍ସ କ'ଣ, ଅର୍ଥାତ୍ ଏହା କେଉଁଠାରୁ ମିଳେ? କେତେ ଗୁଡ଼ିଏ ଖାଦ୍ୟ ଉଦ୍ଭିଦଙ୍କ ଠାରୁ ମିଳେ। ସେହି ଖାଦ୍ୟ ଗୁଡ଼ିକୁ ଉଦ୍ଭିଦଜ ଖାଦ୍ୟ କୁହାଯାଏ। ଆଉ କେତେ ଗୁଡ଼ିଏ ଖାଦ୍ୟ ପ୍ରାଣୀମାନଙ୍କ ଠାରୁ ମିଳେ, ଏହାକୁ ପ୍ରାଣୀଜ ଖାଦ୍ୟ କୁହାଯାଏ। ତୁମେ ଚିତ୍ର ଦେଖିପାରୁଥିବ, ଚାଉଳ, ଡାଲି, ଗହମ, ଗାଜର, ମକା, ପନିପରିବା, ଫଳମୂଳ ଇତ୍ୟାଦି ଉଦ୍ଭିଦଜ ଖାଦ୍ୟ। ସେହିପରି କ୍ଷୀର, ଦହି, ଛେନା, ମାଛ, ମାଂସ, ଅଣ୍ଡା ଇତ୍ୟାଦି ପ୍ରାଣୀଜ ଖାଦ୍ୟ। ତେବେ ଖାଦ୍ୟ ଖାଇବା ଦ୍ୱାରା ଆମର କ'ଣ ଲାଭ ହୋଇଥାଏ? ଖାଦ୍ୟ ଆମକୁ କାମ କରିବା ପାଇଁ ଶକ୍ତି ଯୋଗାଏ, ଆମ ଶରୀର ବୃଦ୍ଧିରେ ସାହାଯ୍ୟ କରେ, ଖଣ୍ଡିଆ ହୋଇଥିଲେ କ୍ଷୟ ପୂରଣ କରିବାରେ ସାହାଯ୍ୟ କରେ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ, ରକ୍ତ ସୃଷ୍ଟି କରିବାରେ ମଧ୍ୟ ସାହାଯ୍ୟ କରେ, ଆମ ଆଖି ଚମକୁ ଚିକଣ ରଖେ ବା ସୁସ୍ଥ ରଖେ। ତେବେ ଖାଦ୍ୟରେ କେତେ ଗୁଡ଼ିଏ ରାସାୟନିକ ପଦାର୍ଥ ଥାଏ। ସେଇ ରାସାୟନିକ ପଦାର୍ଥକୁ ପୋଷକ ପଦାର୍ଥ କୁହାଯାଏ। ଖାଦ୍ୟରେ ଥିବା ଏହି ପୋଷକ ଅନୁସାରେ ବିଭିନ୍ନ ପ୍ରକାର ଖାଦ୍ୟକୁ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଭିଟାମିନ୍ ବା ଯାହାକୁ ଜୀବସାର କହୁଛେ, ଖଣିଜ ଲବଣ ବା ଧାତୁସାର। ଶରୀରର ଆବଶ୍ୟକତା ପୂରଣ କରିବା ପାଇଁ ଜଳ ଓ ତନ୍ତୁ ଜାତୀୟ ଖାଦ୍ୟ ମଧ୍ୟ ନିହାତି ଦରକାର। ତେବେ ଆମେ ତ ଜାଣିଲେ ଖାଦ୍ୟରେ ବିଭିନ୍ନ ପୋଷକ ଗୁଡ଼ିକ ହେଉଛି ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଭିଟାମିନ୍, ଖଣିଜ ଲବଣ। ତେବେ ପ୍ରତ୍ୟେକ ଖାଦ୍ୟରେ ପ୍ରାୟ ସମସ୍ତ ପ୍ରକାର ପୋଷକ ଅଳ୍ପ ବା ବେଶୀ ପରିମାଣରେ ଥାଏ। କିନ୍ତୁ ଯେଉଁ ଖାଦ୍ୟରେ ପୋଷକଟି ଅଧିକ ପରିମାଣରେ ଥାଏ ତାକୁ ଆମେ ସେହି ଜାତୀୟ ଖାଦ୍ୟ କହିଥାଉ। ଯେମିତି ଚାଉଳରେ ଶ୍ୱେତସାର ଅଧିକ ପରିମାଣରେ ଥିବାରୁ ତାହାକୁ ଶ୍ୱେତସାର ଜାତୀୟ ଖାଦ୍ୟ କୁହାଯାଏ। ମାଂସରେ ଅଧିକ ପୃଷ୍ଟିସାର ଥାଏ, ତେଣୁ ଏହା ପୃଷ୍ଟିସାର ଜାତୀୟ ଖାଦ୍ୟ ଅନ୍ତର୍ଗତ। ଚିନାବାଦାମ ଘଷିଲେ ତେଲିଆ ତେଲିଆ ଲାଗେ, ତେଣୁ ଏହା ସ୍ନେହସାର ଜାତୀୟ ଖାଦ୍ୟ ଅନ୍ତର୍ଗତ। ତେବେ ତୁମେ ଏହି ସାରଣୀଟି ଦେଖିପାରୁଥିବ। ଶ୍ୱେତସାର, ଏହାର ଉତ୍ସ କ'ଣ କ'ଣ ବା କେଉଁଥିରୁ ମିଳେ? ଚାଉଳ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ଯେଉଁଗୁଡ଼ାକ ଆମକୁ ଟିକେ ମିଠା ମିଠା ଲାଗେ ଆଉ ଯେଉଁଗୁଡ଼ାକି ମାଟି ତଳେ ହୁଏ ସାଧାରଣତଃ ସେଇ ଖାଦ୍ୟ ଶ୍ୱେତସାର ଜାତୀୟ ଖାଦ୍ୟ। ଶ୍ୱେତସାର ଜାତୀୟ ଖାଦ୍ୟ ଆମକୁ ଶରୀରକୁ ଶକ୍ତି ଯୋଗାଏ ଆଉ ଚର୍ବି ଆକାରରେ ମଧ୍ୟ ସବୁ ସମୟରେ ଜମା ହେଇକି ଥାଏ, ଯେଉଁଟାକି ଦରକାର ବେଳେ କାମରେ ଆସେ। ପୃଷ୍ଟିସାର ଜାତୀୟ ଖାଦ୍ୟର ଉତ୍ସ ହେଉଛି ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ ଇତ୍ୟାଦି। ଏହା ଶରୀର ବୃଦ୍ଧିରେ ସାହାଯ୍ୟ କରେ, ନଷ୍ଟ ହୋଇଯାଉଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରିଥାଏ। ସେହିପରି ସ୍ନେହସାର ଜାତୀୟ ଖାଦ୍ୟ ଯେଉଁଟାକି ଆମକୁ ତେଲିଆ ତେଲିଆ ଲାଗେ, ତେଲ, ଘିଅ, ଲହୁଣୀ ଇତ୍ୟାଦି। ଏହା କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ, ଚମ ଚିକଣ ରଖେ। ତେବେ ଶ୍ୱେତସାର, ପୃଷ୍ଟିସାର ଅଭାବରେ ଅପପୃଷ୍ଟି ରୋଗ ହୋଇଥାଏ। ଶ୍ୱେତସାର ଅଭାବରେ ମାରାସ୍ମସ୍ ଓ ପୃଷ୍ଟିସାର ଅଭାବରେ କ୍ୱାସିକ ରୋଗ ହୋଇଥାଏ। ମାରାସ୍ମସ୍ର ଲକ୍ଷଣ ଗୁଡ଼ିକ ହେଉଛି ପତଳା ଝାଡ଼ା ହେବା, ଶରୀର ବୃଦ୍ଧି ବାଧା ହେବା, ଶରୀର ଦୁର୍ବଳ ହୋଇଯିବା, କେଶ କହରା ହୋଇଯିବା ଇତ୍ୟାଦି। ସେହିପରି କ୍ୱାସିଓକର ଭୋଗୁଥିବା ରୋଗୀମାନଙ୍କର ଗୋଡ଼, ହାତ, ମୁହଁ ଫୁଲିଯାଏ, ମୁଣ୍ଡରୁ କେଶ ଉପୁଡ଼ିଯାଏ। ସାଧାରଣତଃ ଶିଶୁମାନଙ୍କଠାରେ ଏହା ଦେଖାଯାଏ। ତେବେ ଆଜି ତ ଆମେ ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର ସମ୍ବନ୍ଧରେ ଆଲୋଚନା କଲେ। ନେକ୍ସଟ କ୍ଲାସ୍ରେ ଆମେ ବିଭିନ୍ନ ପ୍ରକାର ଭିଟାମିନ୍ ଆଉ ଖଣିଜ ଲବଣ ସମ୍ବନ୍ଧରେ ଆଲୋଚନା କରିବା। ଧନ୍ୟବାଦ।